ପକାଇଛନ୍ତି ଆମ ଝିଅ ଗୋଟା ଅଷ୍ଟମରେ ପଢୁଛି ପଢିକି ତାଙ୍କ ପିଟି ମାଷ୍ଟର ଖରାପ କଥାବାର୍ତ୍ତା କରେ ବିଭୂତି ବିଭୂତି ରାଉତ ସେ ତାକୁ ବିଭୂତି ସ୍ୱାଇଁ ସେଠୁ ସେ ତାକୁ ଖରାପ କଥାବାର୍ତ୍ତା କରୁଛି ସେଠୁ କଥାବାର୍ତ୍ତା କରିବା ଭିତରେ ତାକୁ କହିଛି ଯେ ତୁ ମୋ କଥା ତାକୁ ଯାହା କହିଛି ତୁ ଘରେ କହିବୁନୁ ଯେହେତୁ ଭୟରେ କହିନି ଘରେ ଯେତେବେଳେ ନ କହିଛି ସେ ମେସେଜ୍ କରିଛି ମେସେଜ୍ କରିବା ଭିତରେ ତାକୁ ଦେଖିଛନ୍ତି ଦେଖିବା ଭିତରେ ତାକୁ ପଚାରୁଛନ୍ତି ସେ କହିଛି ଯେ ହଁ ସେ ମୋତେ ମେସେଜ୍ କରୁଛି ସେଠୁ ମେସେଜ୍ କରିବା ଭିତରେ ଆମେ ଆସିଲୁ ସାର୍ଙ୍କ କତିକି ସାର୍ କିଛି ଫାଇନାଲ୍ କଲେନି ସେଠୁ ଆମେ ହିରୋ କରୁଛୁ ଥାନାରେ ଏଫଆଇଆର୍ ଦିଆହେଇଛି କେହି ବୁଝିଲେନି କେହି ଥାନା ବାଲା ବୁଝିନାହାନ୍ତି ଏପର୍ଯ୍ୟନ୍ତ ବିଓକୁ ଦିଆହେଇଛି ଡିଓକୁ ଦିଆହେଇଛି ସମସ୍ତଙ୍କୁ ଦିଆହେଇଯାଇଛି ଏପର୍ଯ୍ୟନ୍ତ ଥାନା ବାଲା ଆମ କତିରେ ଆସି ପହଞ୍ଚିନି ଚାରି ଦିନ ହେଲା ଆମର କିଛି ଫାଇନାଲ୍ ହେଉନି ଆମ ଝିଅର କିଛି ନ୍ୟାୟ ମିଳୁନି ଆମ ଝିଅଟା ଜୀବନ ନଷ୍ଟ କରିଦେଲା ତମ ଦାବି କ'ଣ ଆମର ଦାବି ଆମର ଏଇଠି ହିଁ ସେ ଚାକିରି ଆଉ କେବେ ରହିପାରିବନି ତାକୁ ପୋଲିସ ଆରେଷ୍ଟ କରିବ ପକାଇଛନ୍ତି ଆମ ଝିଅ ଗୋଟା ଅଷ୍ଟମରେ ପଢୁଛି ପଢିକି ତାଙ୍କ ପିଟି ମାଷ୍ଟର ଖରାପ କଥାବାର୍ତ୍ତା କରେ ବିଭୂତି ବିଭୂତି ରାଉତ ସେ ତାକୁ ବିଭୂତି ସ୍ୱାଇଁ ସେଠୁ ସେ ତାକୁ ଖରାପ କଥାବାର୍ତ୍ତା କରୁଛି ସେଠୁ କଥାବାର୍ତ୍ତା କରିବା ଭିତରେ ତାକୁ କହିଛି ଯେ ତୁ ମୋ କଥା ତାକୁ ଯାହା କହିଛି ତୁ ଘରେ କହିବୁନୁ ଯେହେତୁ ଭୟରେ କହିନି ଘରେ ଯେତେବେଳେ ନ କହିଛି ସେଠୁ ମେସେଜ୍ କରିଛି ମେସେଜ୍ କରିବା ଭିତରେ ତାକୁ ଦେଖିଛନ୍ତି ଦେଖିବା ଭିତରେ ତାକୁ ପଚାରୁଛନ୍ତି ସେ କହିଛି ଯେ ହଁ ସେ ମୋତେ ମେସେଜ୍ କରୁଛି ସେଠୁ ମେସେଜ୍ କରିବା ଭିତରେ ଆମେ ଆସିଲୁ ସାର୍ଙ୍କ କତିକି ସାର୍ କିଛି ଫାଇନାଲ୍ କଲେନି ସେଠୁ ଆମେ ହିରୋ କରୁଛୁ ଥାନାରେ ଏଫଆଇଆର୍ ଦିଆହେଇଛି କେହି ବୁଝିଲେନି କେହି ଥାନା ବାଲା ବୁଝିନାହାନ୍ତି ଏପର୍ଯ୍ୟନ୍ତ ବିଓକୁ ଦିଆହେଇଛି ଡିଓକୁ ଦିଆହେଇଛି ସମସ୍ତଙ୍କୁ ଦିଆହେଇଯାଇଛି ଏପର୍ଯ୍ୟନ୍ତ ଥାନା ବାଲା ଆମ କତିରେ ଆସି ପହଞ୍ଚିନି ଚାରି ଦିନ ହେଲା ଆମର କିଛି ଫାଇନାଲ୍ ହେଉନି ଆମ ଝିଅର କିଛି ନ୍ୟାୟ ମିଳୁନି ଆମ ଝିଅଟା ଜୀବନ ନଷ୍ଟ କରିଦେଲା ତମ ଦାବି କ'ଣ ଆମର ଦାବି ଆମର ଏଇଠି ହିଁ ସେ ଚାକିରି ଆଉ କେବେ ରହିପାରିବନି ତାକୁ ପୋଲିସ ଆରେଷ୍ଟ କରିବ